ଜୟ ଜଗନ୍ନାଥ ସାଙ୍ଗମାନେ। ସତରେ ଆମ ସଂସ୍କୃତି, ଆମ ପରମ୍ପରା କେତେ ମହାନ। ଶାମ୍ବ ଦଶମୀ, ଆଜିର ଦିନରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏହି ବ୍ରତ ପାଳନ କରାଯାଏ। ଏହି ପୂଜା ତିନୋଟି ଧୂପ ବା ତିନୋଟି ପ୍ରହରରେ କରାଯାଏ, ସକାଳ, ମଧ୍ୟାହ୍ନ, ସନ୍ଧ୍ୟା। ବିଭିନ୍ନ ସ୍ଥାନରେ ଲୋକାଚାର ଅନୁସାରେ ଏହି ପୂଜା ହୋଇଥାଏ। ଆମ ଘରେ ମଧ୍ୟାହ୍ନରେ ଏହି ପୂଜା ସ୍ଥାପିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ କୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ କୁଷ୍ଠ ରୋଗରୁ ରକ୍ଷା କରିବା ପାଇଁ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ସେଥିପାଇଁ ମାଆମାନେ ନିଜ ସନ୍ତାନର ରୋଗରୁ ରକ୍ଷା କରିବା ପାଇଁ ଓ ପରିବାରର ମଙ୍ଗଳ ସାନ୍ନିଧ୍ୟ ଲାଭ ପାଇଁ ଏହି ବ୍ରତ ରଖିଥାନ୍ତି। ହଁ, ଲୋକମାନଙ୍କ କଥା ଅନୁସାରେ ଯେଉଁ ପିଲାମାନେ କଥା ନ କହିପାରନ୍ତି, ଏହି ବ୍ରତ ରଖିଲେ ଚଣା ଭୋଗ ଲଗାଇଲେ ତାଙ୍କ ପାଟି ଖୋଲିଥାଏ। ଅପୌତ୍ରିକ ନାରୀ ପୁତ୍ର ସନ୍ତାନ ଲାଭ କରେ। ସଂସ୍କୃତି, ଧର୍ମ ଭାବନା ସହିତ ଭାଇଚାରାର ପ୍ରତିପାଦିତ କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ପୂଜା ମଧ୍ୟ ଆମ ଘରେ ବି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ମୋ ବୋଉ ପୂଜା କରୁଛି। ରହୁଛି, ଜୟ ଜଗନ୍ନାଥ।